ଟିକେ ଚାଲି ଆସ ଉଠେଇଲେ ଭାଇ ଯିଏ ଗର୍ଭଗଞ୍ଚନ ଠାକୁର ସହଜରେ ଉଠିକି ଆସିବେ ରାଜା ପିତା କହିଛନ୍ତି ବିବାହ ବାବୁ ସହଜ କନ୍ୟା କଣ ବୈଛନ୍ତି ସେ କଣ ତାର ବାବୁ ସେ ଆହୁଛନ୍ତି ଦେବ କନ୍ୟା ତାକୁ ବିବାହ ସହଜ ତାଙ୍କ ପାଖରେ କଣ କାମ ଅଛି କିନ୍ତୁ ଭଗବାନଙ୍କର ପାଖରେ କେମିତି କଥା ଲାଗୁଛି ଦେଖୁନ ଗୋପାଳକୁ ଯିଏ ଡାକିକି ଚଲାଇବ ସିଏ ପୁଣି ବଜେଇକି ବିବାହ ପ୍ରଥମ ନମ୍ବର ରାଜା ଫେରିଲେ ଦ୍ୱିତୀୟ ନମ୍ବର ଆସିଲା କହିଲେ ପ୍ରଭୁ ମୋ କଥା ଟିକେ ଶୁଣ ଦ୍ୱିତୀୟ ନମ୍ବର ଡାକିଲେ हे भक्त प्रिय बंधव नटवर पूरा की बाकी सिखाऊं एशिया संस्कृति पूरा स्मृति राम भक्ति भक्ति खेलाओ हे बंसी में भारत की बाकी नारी का रूप